ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଣ୍ଡ ନିତ୍ୟାନନ୍ଦ ବାବାଙ୍କର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କହୁଛନ୍ତି ଯେ ମୁଁ ଦେଶରେ ପାଦ ଦେଲେ ଭାରତ ମାଟିରୁ କରୋନା ପଳାଇଯିବ। ଦେଶରେ ବର୍ତ୍ତମାନ କରୋନାର ଯେଉଁ ଦ୍ୱିତୀୟ ଲହର ଅନେକ ଜୀବନ ନେଲାଣି, ଅର୍ଥନୀତିରେ ଯେତିକି କ୍ଷତି କଲାଣି, ମାନବ ସମ୍ବଳ ମଧ୍ୟ ସେତିକି ଛଡ଼ାଇ ନେଲାଣି। ସଂକ୍ରମିତଙ୍କ ସଂଖ୍ୟା ଉପରେ ଦୈନିକ ମୃତ୍ୟୁବୋଜ ଭଳି ମଣିଷ ସମାଜରେ ଲଦି ହୋଇପଡ଼ିଛି। ଏହି ସମୟରେ ଆତ୍ମଘୋଷିତ ସାଧୁ ତଥା ଭଣ୍ଡ ନିତ୍ୟାନନ୍ଦଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି ଯେ ଯେତେବେଳେ ମୁଁ ଭାରତ ମାଟିରେ ପାଦ ଦେବି ସେତେବେଳେ କରୋନା ଭାରତରୁ ଶେଷ ହେବ। କିଛିଦିନ ପୂର୍ବରୁ ରିଲିଜ୍ ହୋଇଥିବା ଏହି ଭିଡ଼ିଓରେ ନିତ୍ୟାନନ୍ଦଙ୍କ ଜଣେ ଶିଷ୍ୟ ପଚାରିଛନ୍ତି ଯେ କରୋନା କେବେ ଭାରତ ଛାଡ଼ିବ। ଏହାର ଉତ୍ତରରେ ନିତ୍ୟାନନ୍ଦ କହିଛନ୍ତି, ଦେବୀ ଓମାନ ତାଙ୍କ ଆଧ୍ୟାତ୍ମିକ ଶରୀରରେ ପ୍ରବେଶ କରିଛନ୍ତି। ଯେତେବେଳେ ଭାରତୀୟ ମାଟିରେ ପାଦ ରଖିବେ ସେତେବେଳେ କରୋନା ଭାରତ ଛାଡ଼ିବ। ନିତ୍ୟାନନ୍ଦଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନିତ୍ୟାନନ୍ଦ April 19 କହିଥିଲେ ଯେ କରୋନାର ଦ୍ୱିତୀୟ ଲହର ଯୋଗୁଁ ଭାରତକୁ କୈଳାସ ଦ୍ୱୀପକୁ ତୀର୍ଥଯାତ୍ରୀଙ୍କ ପ୍ରବେଶ ଉପରେ ନିଷେଧାଦେଶ ରହିଛି। ଏହା ସହିତ ବ୍ରାଜିଲ, ୟୁରୋପୀୟ ସଂଘ ଏବଂ ମାଲେସିଆରୁ ଆସୁଥିବା ଲୋକଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ସୂଚନା ଅନୁସାରେ ଆତ୍ମଘୋଷିତ ସାଧୁ ତଥା ଭଣ୍ଡ ନିତ୍ୟାନନ୍ଦଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ମଧ୍ୟ ରହିଛି। 2019 ନିତ୍ୟାନନ୍ଦ ଭାରତ ଛାଡ଼ି ପଳାଇଥିଲେ। ନିତ୍ୟାନନ୍ଦ ଦାବି କରିଛନ୍ତି ଯେ ସେ ଏକ ଭର୍ଚୁଆଲ ଦ୍ୱୀପ ପ୍ରତିଷ୍ଠା କରିଛନ୍ତି, ଯାହାକୁ ସେ କୈଳାସ ନାମ ଦେଇଛନ୍ତି। ଦାବି ଅନୁଯାୟୀ ନିତ୍ୟାନନ୍ଦଙ୍କର ଏହି ଦ୍ୱୀପ ଇକ୍ୱେଡର ଉପକୂଳ ନିକଟରେ ଅଛି। ନିଶ୍ଚିତ ଭାବରେ ଭଣ୍ଡ ସାଧୁ ବାବା ଲୋକଙ୍କୁ ମାନେ କହୁଛନ୍ତି ଯେ ମୁଁ ଭାରତରେ ପାଦ ଦେଲେ କରୋନା ଉଭେଇଯିବ, ସେମିତି କିଛି ବି ନୁହଁ। ବାବା ଫାବା କୌଣସି ପାଦ ଦେଲେ କୌଣସି ଜାଗାରୁ କରୋନା ଯାଏ ନାହିଁ, ଏଇଟା ସତ କଥା। ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଣ୍ଡଉଛନ୍ତି, ଆଙ୍କ କଥାରେ ଟୋଟାଲି ପଡ଼ିବା କଥା ନୁହେଁ। ତ ମୋ ମତରେ ନିଶ୍ଚିତ ଭାବରେ ଆପଣମାନଙ୍କ ମତରେ କ'ଣ ରହିଛି? ଏ ଭଣ୍ଡ ସାଧୁ ବାବା ଯେଉଁ ରହିଛନ୍ତି ଆତ୍ମଘୋଷିତ ବାବା ନିତ୍ୟାନନ୍ଦଙ୍କ ବିରୁଦ୍ଧରେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।